व्यापक विश्व चिंतामणि हर त्राण श्रीमन श्री सत्य नारायण कपिति रथे आनंदे कबार हरि हरि बोला जगत जनक थे सर्वे बोला आनंदे कबार हरि हरि बोला सत्यनारायण मंगल करंतु बोला आनंद एक बार हरि हरि बोला त्रिगुण रहित सद्गुरु तौ नमामि Hey! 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 H
अंबिके भास्कर तथा भिन्न भिन्न न कर्तव्य ठाकुर पंचदेव बंधु खोजा को गली धीरे धीरे निखिल गते तोह परी बंधु टीए न मिलला मोते बंधु भूली जीव नाही पाइले काले रूसी पारू तू ही ए बंधु आम को भूली बोली आ गोटे सत्य पथे धर्म पथे घेली जाओ समर्पण परे गोटे मंगलाचरण पाठ करी आम विषयवस्तु को जीवा एक अस्मिनी सयने सढ़ानन मुखे भ्रांतियास्तन पार्वती सानंदं शशि शेखर श्यवदने निद्रा विभूता ददौ तत्र विपर्जय ससधर स्मरत भव तत्क्षणात ज्ञानता सोपि निशा कर से हसना हीण व्यग्र शिव पातुब सुरेश बाबू ए पालार पारंपरिक नीति अनुसार गोटे मंगलाचरण पाठ करिया दरकार ए थिरु जो ठाकुर आसिबे से विश्वर देशर राज्यर राष्ट्रर समस्तंकर मंगल कामना करिबे ए चारिपाद विशिष्ट मंगलाचरण एकस्मिनी दिनकर कथा कहुची पणा संक्रांति हिथाय सेतिरे पणा करा जाए समस्त पणा पियंती किटा ओडिया मानकर ओडिया मासर प्रथम मास आज्ञा प्रथम की पणा पियंती बेलपणा आउ साथीरे आज्ञा चकटा चकटी गंजेई पणा दिनकर घटना पणा संक्रांति पड़ी देवदेव महादेव भक्त मानक सहित मंदिर रे ए गंजे पणा पान कर भक्त माने देले बहुत पीले गंजे निशा धरला निशा गोटाए कथा कला गंजे कि जी अभ्यास कला कलिजा सुखिता जीवन गला मद अन्य नाम अटई मंद सबु कथारे से लगाए द्वंद गुली अन्य नाम अटई गुली गुली
ଅନ୍ୟ ନାମ ଅଟଳି ଗୁଳି ଅଫିମ ନୁହେଁ ସେ ଜିଅନ୍ତା ଶୁଣି ନିଶା କହେ ମଉସା ନିଶା କହେ ମଉସା ଆଉ ମୁହିଁ ଯାହା ଘରେ କରଇ ବସା ଉପବାସ କରେ ମୂଷା ଗଞ୍ଜେଇକି ଯିଏ ଅଭ୍ୟାସ କଲା କଲିଜା ସୁଖିତା ଜୀବନ ଗଲା କଲିଜା ସୁଖିଯିବ ମଦ ଅନ୍ୟ ନାମ ଅଟଇ ମନ୍ଦ ସବୁ କଥାରେ ସେ ଲଗାଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଶରେ ମଦ ବହୁତ ଚାଲିଛି ବିଭିନ୍ନ ପ୍ରକାର ସମସ୍ୟା ସବୁ ହେଉଛି ଘର୍ଷଣ ମର୍ଡର ସବୁ ହେଉଛି କେତେ ଟାକ୍ସ ସରକାରଙ୍କର ଲାଭ ହେଉଛି ହେଲେ ଆମର କ୍ଷତି ହେଉଛି ଗୁଲି ଅନ୍ୟ ନାମ ଅଟଇ ଗୁଳି ଗୁଳି ସଦୃଶ୍ୟ ଅଫିମ ନୁହେଁ ସେ ଜିଅନ୍ତା ଶୁଳି ଯିଏ ଗୁଲି ଖାଇଛି ସିଏ ଜାଣିବ ତେଣୁ ନିଶା କହେ ମଉସା ନିଶା କହୁଛି ହେ ମଉସା ମୁଁ ଯାହା ଘରେ ବସା କରେ ଉପବାସ କରେ ମୂଷା ମୂଷା ଥିଲେ ଖାଇବାକୁ ପାଇବ ନାଇଁ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ କଥା ନିଶା ହୋଇଗଲା ଦେବଦେବ ମହାଦେବଙ୍କୁ ଏଇ ସମୟରେ ସେ ଘରକୁ ବାହାରିଲେ ଘରକୁ ଯେତେବେଳେ ଗଲେ ସନ୍ଧ୍ୟା ହେଇଗଲା ନା ଇଆଡ଼େ ନିଶାର ମୁଣ୍ଡ ବୁଲଉଛି ମା ପାର୍ବତୀକୁ ଭେଟିଲେ କହିଲେ ବର୍ତ୍ତମାନ ମୁଁ ମୋ ମୁଣ୍ଡ ବିଭ୍ରମ ହେଲାଣି ପାରିଦିଅ କେଉଁଠି ଟିକେ ଶୋଇବି ପାର୍ବତୀ କହିଲେ ମୋର ଏ ସନ୍ଧ୍ୟାର କର୍ମ ସରିନି ତେଣୁ ଆପଣ ଶୋଇପଡ଼ନ୍ତୁ ଶଯ୍ୟା କରିଦେଲେ ଶୋଇଲେ ଏଠି କାର୍ତ୍ତିକେ ଶୋଇଥିଲେ ଏକସ୍ମିନ ଶୟନେ ଷଢ଼ାନନ ମୁଖେ ଭ୍ରାନ୍ତିଆ ସ୍ତନ ପାର୍ବତୀ ଦେବଦେବ ମହାଦେବ ଶୋଇପଡ଼ିଲେ କାର୍ତ୍ତିକେ ଶୋଇଛନ୍ତି ମା ପାର୍ବତୀ ନିଜର କାମ ସାରି ଗଲେ ଦେଖିଲେ ପୁଅଟା ତଳକୁ ଖସି ଯାଇଛି ସେ ମଝିରେ ଟିକେ ଫାଙ୍କ ଥିଲା ତା ମଝିରେ ମା ପାର୍ବତୀ ଶୋଇପଡ଼ିଲେ ଯେତେବେଳେ ଶୋଇପଡ଼ିଲେ ଏଇ ସମୟରେ କ'ଣ ହେଲା ଛୁଆଟା ରାତିରେ ପିଇବାକୁ ବାଉଳେ ହେଲା ଯେତେବେଳେ ବାଉଳେ ହେଲା ଇଏ ପାର୍ବତୀ ତ ଶୋଇପଡ଼ିଛନ୍ତି ପ୍ରଥମ ନିଦ୍ରା ହେଇଛି ଆଖି ଫିଟୁନି ସିଏ ହାତଟା ବୁଲେଇ ଏଇ ସମୟରେ ସ୍ତନଟା ଏ ଷଢ଼ାନନ ବୋଲେ କାର୍ତ୍ତିକ ଷଢ଼ ଆନନ ଯାହାର ସେ ଷଢ଼ାନନ କାର୍ତ୍ତିକେୟ କହିଲେ କାର୍ତ୍ତିକ ମୁଖରେ ଦେଇଦେବି ସେ କାର୍ତ୍ତିକ ମୁଖରେ କ'ଣ ଦେବେ ଦେବଦେବ ମହାଦେବଙ୍କ ମୁଖରେ ଦେଇଦେଲେ ଏଇ ସମୟରେ ଯେତେବେଳେ ଦେଇଦେଲେ ଦେବଦେବ ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଥିଲେ ଚନ୍ଦ୍ର ଦେଖିଦେଲେ କହିଲେ କ'ଣ ପୁଅ ମୁଖରେ ଦେବା କଥା ଏ କ'ଣ ସ୍ୱାମୀ ମୁଖରେ ଦେଲେ ଏଇ ସମୟରେ ଚନ୍ଦ୍ର ହସି ଦେଲେ ଯେତେବେଳେ ହସିଦେଲେ ଦେବଦେବ ମହାଦେବଙ୍କ ନିଦ ଭାଙ୍ଗିଗଲା ପାର୍ବତୀଙ୍କର ନିଦ ଭାଙ୍ଗିଗଲା ଏଇ ସମୟରେ ଦେଖିଦେଲେ ଏ ପ୍ରକାର ଘଟଣା ସେ ତେଣୁ ସେ ବିଭ୍ରମ ହୋଇ ଆଉ ଏ ପ୍ରକାର କର୍ମ ହୋଇଥିବାରୁ ସେ ମୁହଁକୁ ତଳକୁ ପୋତିଦେଲେ ଏ ମନ୍ଦ ଯେଉଁ ମଙ୍ଗଳମୟ ଶିବ ଯେଉଁ ଜଗଜନନୀ ମା ପାର୍ବତୀ ଆଜି ଏଠାରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବସ୍ମିନୀ କାଳ ମଙ୍ଗଳ ବିସ୍ତାର କରନ୍ତୁ ବୋଲେ କବାର ହରି ଲେଖିଲେ ଜାମନ ଯେପରି ତା ପାଇଁ ସେପରି ଆଉ ଫଳ ହୋଇଥାଏ ବିଶ୍ୱାସ ଫଳ ହୋଇଥାଏ ବିଶ୍ୱାସ ଉଚ୍ଚ ମନାଉଛେ ଉଚ୍ଚ ମନାଉଛେ ଅମୃତ ଲଭ ଅମୃତ ଲଭ ଆରେ ନିଚ ମନା ପାଏ ବିଶ୍ୱ ମୋର ସଜନ ବୃନ୍ଦ ମୋର ମା ମାନେ ମୋର ବାବୁ ମାନେ ଆଜି ସର୍ବପ୍ରଥମେ ମୁଁ ଏ ବିଷୟଟି କହିବାକୁ ଯାଉଛି ଯା ମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଷୟ ଯା ମନ ଯେପରି ତା ପାଇଁ ସେହିପରି ଫଳ ହୋଇଥାଏ ଆମର ଶ୍ୟାମାନନ୍ଦ ଦାସ ଗୋଟେ ଲେଖା ଯିଏ କରେ ଯେପରି ଭାବ ପାଉଥାଏ ସିଏ ସେପରି ଲାଭ ଯିଏ କରେ ଯେପରି ଭାବ ପାଉଥାଏ ସିଏ ସେପରି ଲାଭ ଯିଏ କରେ ଯେପରି ଭାବ ଯେ ଯେ
ତାକୁ କହିଲେ କିସ ହୋଇବ ଯିଏ କରେ ଯେପରି ଭାବ ପାରିଥାଏ ସିଏ ସାତ ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳ ଧର ଆଉ ଅତ୍ରାହି ଭଞ୍ଜନ ମାନା କରୁଣା ସାଗର ଭକ୍ତ ବସି ଡାକୁ ଅଛି ଅନେକ ଦୂରରେ ଆଉ ଲୟ ଲଗାଇଛି ସେହି ଅଭୟ ପୟରେ ଦିନ ଜନ ତାରିବାରୁ ନାମ ଦିନ ବନ୍ଧୁ ଅପାର କରୁଣା ଜାଣୁ କୃପାର ଯେ ସିନ୍ଧୁ ଏଣିକି ସଭାଜନ ପଦେ ଦିନ କରେ ନିବେଦନ ଆଉ ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ନାରାୟଣ ଆଉ ଠାକୁରଙ୍କ ପଦେ ଦିନ କରୁଅଛି ଅଳି ହଉ ମା ମାନେ ଆନନ୍ଦରେ ଦେବେ ହୁଳ ହୁଳି ହରିବୋଲ ହୁଳ ହୁଳି ଏକ ସ୍ୱରେ ହେବ ଏ ଦରବାର ଗୋଟିକ ଉଛୁଳି ପଡ଼ିବ ନବ ବୃନ୍ଦାବନେ ନିକୁଞ୍ଜ କାନନେ ପ୍ରଭୁ ମଦନ ମୋହନ ସେ ପଞ୍ଚମ ସ୍ୱରରେ ବପିଙ୍କ ନାମରେ କଲେ ମୁରଲୀ ବାଦନ କଲେ ଆଜ୍ଞା ଦିନେ ହେଇଛି କ'ଣ ପ୍ରଭୁ ଭଗବାନ ଛୁଆଙ୍କୁ ବେଶୀ ବେଙ୍ଗଳା ପରିକା ବୁଲାନ୍ତୁନି କୃଷ୍ଣଚନ୍ଦ୍ର ଏ ବୃନ୍ଦାବନରେ ବଂଶୀ ଯାଇ ବଜେଇଲେ ବଂଶୀ ଯେତେବେଳେ ବଜେଇଲେ ପଞ୍ଚମ ସ୍ଥାନରେ ବଂଶୀ ବାଜିଲା ବାଜିଲା ତେଣୁ ସେ ବଂଶୀ ଦ୍ୱାରା ହେଲା କ'ଣ ପାଷାଣ ତରଳ ପଶୁନା କବଳ ଦ୍ରବୀଭୂତ ପଲ୍ଲବ ଯମୁନାସ୍ତକିତ ତଥା ଜଳଚର ମୌନ ଭବେ ତୁ କୋକିଳ ଆଉ ନିସ୍ତବ୍ଧ ପବନ ବିଧୁନ ଗମନ ଧ୍ୟାନଗତ ଯୋଗିନା ଛନ ବ୍ରଜପୁରେ ବ୍ରଜ କାମିନୀ ଶ୍ରୁତ୍ୱା ତୁ ବଂଶୀ ସ୍ୱନ ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ବୃନ୍ଦାବନରେ ବଂଶୀ ବଜେଇଲେ ସେ ଯେତେବେଳେ ବଂଶୀଟା ବାଜିଲା ହେଲା କ'ଣ ପାଷାଣ ତରଳ ପାଷାଣ ବୋଲେ ପଥର ତରଳି ଗଲା ପଶୁନା କବଳ ପଶୁମାନେ ଆଉ ଖାଇଲେନି ଧ୍ୟାନଗତ ଯୋଗୀ ନା ଯୋଗୀମାନଙ୍କର ଧ୍ୟାନ ସବୁ ଭାଙ୍ଗିଗଲା କୋକିଳ ବୋଲନ୍ତି କୋଇଲି କୁହୁକୁ ଆଉ ହେଲାନି ଜଳରେ ଯେଉଁମାନେ ଜଳଚର ଥିଲେ ସ୍ଥିର ହୋଇ ରହିଗଲେ ଯମୁନା ଆଉ ପାଣି ବହିଲାନି ପବନ ନିସ୍ତବ୍ଧ ହୋଇଗଲା ଏଇ ସମୟରେ ହେଲା କ'ଣ କଲା ବୃନ୍ଦାବନେ ବାଜେ ବାଂଶୁରୀ ବୃନ୍ଦାବନେ ବାଜେ ବାଂଶୁରୀ ଆସ ଗୋ ବୃଷଭ
ଭାଲୁ କୁମାରୀ ବୃନ୍ଦାବନରେ ବାଂଶୁରୀ ବାଜିଲା, ସେ ବଂଶୀରେ ରାଧା ରାଧା ବୋଲି ଡାକ ଦେଲେ। ଏଇ ସମୟରେ ହେଇଛି କ'ଣ? ରାଗ କାମୁଦି। କୃଷ୍ଣ ମୁରଲି ଧ୍ୱନି ଶୁଣି ବ୍ରଜ କାମିନୀ ମୁରଲି ଉଚ୍ଛନ ହୋଇ ବାହାରି ବାହାରିଲେ ସେ ସର୍ବଜୋସା ଧଲା ତେଜୀ ଅସନ ବେଶ ଭୂଷା ତେଜୀ ଗୃହ କର୍ମ ଜିଲେ ପୁତ୍ର ପୌତ୍ରୀ ତେ ଜିଲେ କର୍ମ ତେ ରକ୍ଷିଣ ବୃନ୍ଦା ବନେ ଆଶା ସେ ସର୍ବଜୋସା ତେଜୀ ଆସନ ବେଶ କୃଷ୍ଣଙ୍କର ମୁରଲୀ ଧ୍ୱନିକୁ ଶୁଣି ଗୋପପୁରରେ ଗୋପାଙ୍ଗନା ମାନେ ଆଜି ଉଚ୍ଛନ ହୋଇ ବାହାରିଲେ। ଅନଙ୍ଗ ବୋଲନ୍ତେ କାମ କନ୍ଦରପ ଆଜି ଦହନ କରୁଛି, ସବେଗ ହୋଇଣ ଚାଲିଲେ କେମିତିଆ ଯାଉଛନ୍ତି। ଆଉ ଗୋଟେ ପଦ, କେ ଦୁହୁଁ ଥିଲା ଗାଈ ତାହାକୁ ଛାଡ଼ି ଦେଇ କେ ଦୁହୁଁ ଥିଲା ଗାଈ ତାହାକୁ ଛାଡ଼ି ଦେଇ ତେଜିଲେ ବାଛୁରୀ ବନ୍ଧନ ଆଉ ଦୁଗ୍ଧ ଭାଣ୍ଡ ନ ରଖି ଚଳିଲା କେଉଁ ଗୋପୀ କେ ଛାଡ଼ି ଆସିଲା ଇନ୍ଧନ ନେତ୍ର ଅଞ୍ଜନ ରଞ୍ଜୁ ଥିଲା ଆଉ ଅର୍ଦ୍ଧ ଭୋଜନେ କେ ଆସିଲା ଆଉ କାହାକରେ କଙ୍କଣ କରୁଥିଲା ଭୂଷଣ କାହାକରେ କଙ୍କଣ କରୁଥିଲା ଭୂଷଣ ତା ଶୁଣି ଶୀଘ୍ର କହିଲା ସେ କେଉଁ ବାଳା କେଉଁ ବାଳା ନେତ୍ର ଅଞ୍ଜନ କେଉଁ ଗୋପୀ ଆଜି ହେଇଛି କ'ଣ? କିଏ ଦୁହୁଁଥିଲା ଗାଈ, ଗାଈକୁ ଦୁହୁଁଥିଲା, ଅଧା ଦୁହିଁଛି, ବାଛୁରୀର ବନ୍ଧନ ଫିଟେଇଦେଲା। କାହାକରେ କଙ୍କଣ ବୋଲନ୍ତେ କାଚ ଲଗାଉଥିଲା, ଅଧେ ପିନ୍ଧିଛି ଅଧେ ପିନ୍ଧିନି, ତା ଛାଡ଼ି ଶୀଘ୍ର ଆସିଲା। କିଏ ଖାଉଥିଲା ଅଧା, ଖିଆରୁ ଉଠିଗଲା। ଶୁଣିଛି ଆଜି ସମସ୍ତଙ୍କ କାମରେ ଦଗ୍ଧୀଭୂତ ହେଇଛନ୍ତି। ଆଜି ହେଲା କ'ଣ? ସମସ୍ତେ ଗୋପପୁର ଗୋପାଙ୍ଗନା ମାନେ ଆଜି କୃଷ୍ଣଙ୍କର ବଂଶୀ ଶୁଣି ସବୁ ପଳେଇ ଆସିଲେ। ଶ୍ରୀକୃଷ୍ଣଙ୍କ ଭାବେ ଗୋପିନୀ ବୃନ୍ଦାବନ ବିହରି ବୃନ୍ଦାବନ
शोभा देखिना के भासे सुंदरी गोपी माने आज कृष्णंकर वंशीसन वृंदावन रे पहुंची गले वृंदावन रो शोभा देखि केहि कहूची ए वृंदावन रो शोभा को त्रय भुवने नाही चाल गो सळे देखिबा से गो कुल कन्हाई आज कहले चल सोले शीघ्र शीघ्र जीवा से कोल्ही की कृष्ण को देखिबा नव ध्रुवा दल श्याम सुंदर कंज मो हाना दर्शन करीण आभीरी भासंती जे वचन ଅବଦ୍ରୁବା ଦଳ ନୂଆ ଦୁବ ଘାସର ରଙ୍ଗ ଯେମିତି କୃଷ୍ଣଙ୍କର ରଙ୍ଗ ସେମିତି ଦେଖାଯାଏ କଞ୍ଜମୋହନ ଦର୍ଶନ କରିଣ ଆଭିରି ବୋଲନ୍ତେ ଗୋପାଳୁଣୀ ମାନେ କହିଲେ ଗୀତ ଗୋବିନ୍ଦ ଜୟଦେବ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳ ହିତ କେଶ ଚନ୍ଦ୍ର କଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ହିତ କେଶ ଚନ୍ଦ୍ର କଚାରୁ ମୟୂର ଶିଖଣ୍ଡ ଆଜି ଦେଖିଦେଇଛନ୍ତି ମୟୂର ପୁଚ୍ଛ ଅଛି ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ ଆଜି ଯେମିତି ଚନ୍ଦ୍ରର ଏ ମଣ୍ଡଳ ସେମିତି କୃଷ୍ଣଙ୍କ ମସ୍ତକରେ ଏ ମୟୂର ଚୂଳ ଦେଖିଯାଉଛି ଆଜି ଯେତେବେଳେ ଦେଖିଦେଲେ ସେ କହୁଛନ୍ତି କ'ଣ ନବ ନୀର ଦଏ କାଳିଆ ନବ ଆଉ ଶ୍ରୀଖଣ୍ଡ ମୟୂର ଚୂଳ ପାଉ ଅଛି ଶୋଭା ନବ ନୀର ଦେ ଏହି ପର ସେହି ଅହି କାଳିଅ ଦଳିଆ ନବ ଯଶୋଦାଙ୍କର କନ୍ଧନ ଗୋଧନ ପାଳିଆ ନବ ନୀର ଏପରି କୃଷ୍ଣଙ୍କୁ ଦେଖି ଆଜି ଗୋପୀମାନେ କହୁଛନ୍ତି ଏ ଯଶୋଦାଙ୍କର ରଙ୍କଧନ ଏ ଗୋଧନ ପାଳିଆ ଏ କଦମ୍ବ ମୂଳିଆ ଏ କାଇଁଚ ମାଳିଆ ଏ ପ୍ରକାର ସବୁ ପ୍ରଶଂସା କଲେ ଯେତେବେଳେ କଲେ କୃଷ୍ଣ ଦେଖିଛନ୍ତି କୃଷ୍ଣଙ୍କୁ କହିଲେ
କୃଷ୍ଣ ତାଙ୍କ ପାଖରେ କହିଲେ, କୃଷ୍ଣ କହିଲେ, ଆଗ ବ୍ରଜବଧୂ ତେଜି ଗୋପପୁର କିପାଇଁ ଆସିଲ ବନେ, ଆପଦ କି ହେଲା ଜଣା ନ ପଡ଼ିଲା, ଆପଦ କି ହେଲା ଜଣା ନ ପଡ଼ିଲା, ସନ୍ଦେହ ଲାଗଇ ମନେ, ନଟନାଗର କୃଷ୍ଣ ଗୋପୀମାନଙ୍କୁ କହିଲେ, ବୃନ୍ଦାବନରେ ବଂଶୀଶ୍ୱରରେ ପହଞ୍ଚିଲେ, ହେଲେ କହିଲେ ତମକୁ କ'ଣ ଗୋପପୁରର ଆପଦ ବିପଦ ପଡ଼ିଲା କି, ଏ ବନକୁ କାହିଁକି ଆସିଲ, ବଇଁଶୀ ବଜେଇଲେ, ତମ ଯୋଉ ରିଡ଼ି ଲଗେଇ ଦେଲ ଆମେ ଆଉ ଘରେ ରହିପାରିଲୁ ନା, ଆମର ଛୁଆଟା ପୁରା ଖାଇବାକୁ ଦଉଥିଲି, ସେ କଥା ବି କରି ନେଇ ଦେଖେ ମୋ ଶାଢୀ ପିନ୍ଧିନି ତା ବାପା ଲୁଙ୍ଗି। ଆମର କବି କହିଲେ ସାଲ ବେଗ କବି, ବୃନ୍ଦାବନ ବଂଶୀ କେ ବଜାଇଲା ଏକା, କାଳିଆ ନଟବର କୃଷ୍ଣ ତମେ ତ ଭଲ ନାଟୁଆ, ଇଏ ବୃନ୍ଦାବନରେ ଏମିତି ବଂଶୀ ବଜେଇଲୁ ଆମେ ଗୋପାଙ୍ଗନା ମାନେ ସହି ପାରିଲୁ ନାହିଁ, ତମ ନିକଟକୁ ଧାଇଁ ଆସିଲୁ, ତମେ ଆମକୁ ପଚାରୁଛ ତମର ଆପଦ ପଡ଼ିଲା କି ବିପଦ ପଡ଼ିଲା, ମୋତେ କୁହ ଆମର କାହିଁ ଆପଦ ପଡ଼ିବ, ତମେ ପରା ଆମ ନିକଟରେ ଅଛ, ଆମେ ତୁମକୁ ଛାଡ଼ିକି କୁଆଡ଼େ ଯାଇପାରିବୁ। କୃଷ୍ଣ କହିଲେ ହଁ ହଁ, କହିଲେ ତମେ ଏଇ ବଂଶୀଶ୍ୱର ଚାଲିଲ, କଲା ମୁରଲି ସ୍ୱର୍ଣ୍ଣକୁ ଶ୍ରଦ୍ଧା କରି ଯେବେ ଦୌଡ଼ିଆ ଶିଲ ଆଉ ଦେଖିଲ ତ ଏବେ ବିଳମ୍ବ କାହିଁକି, ଆଉ କି ଭାବୁଛ ମନେ, କଲା ମୁରଲି ସ୍ୱର୍ଣ୍ଣକୁ ଶ୍ରଦ୍ଧା କରି ଯେବେ ଆସିଲ ମୋତେ ତ ଦେଖିଲ, ଆଉ କ'ଣ ମନେ ଭାବୁଛ, ଭାବୁଛୁ ଆଉ କ'ଣ, ଆମେ ତ ଆମର ସକଳ କାମନା ବାସନା ସବୁ ଛାଡ଼ି ଦେଇକି ତୁମ ନିକଟକୁ ଆସିଲୁ, ହେଲେ ଆମେ ତୁମ ସାଥିରେ ଟିକେ ଆଜି କୁଞ୍ଜରେ ହ୍ରାସ କରିବ, ନାଇଁ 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 ସେ କଥା ନୁହେଁ, କାହିଁକି କୃଷ୍ଣ କହିଲେ ହଁ, ଆଗ ଗୋପ ବାଳି, ଆଗ ଗୋପ ବାଳି, ଆଗ ଗୋପ ବାଳି, ଆଗ ଗୋପ ବାଳି, ଆଉ ସର୍ବେ ଯାଅ ଏବେ ବ୍ରଜେ ଚଳିଆ, ସର୍ବେ ନାଗର କୃଷ୍ଣ କହିଲେ ଦେଖିଲ ଆଉ ଏଠି କାହିଁକି ରହୁଛ, ସର୍ବେ ଗୃହକୁ ଚଳିଯା, ନିରାଶ ପାରିବୁନି, ଆଜି ଆମେ ତୁମ ସାଥିରେ ସେଇ ନିକୁଞ୍ଜ କାନରେ ନିକୁଞ୍ଜ ବନରେ ତୁମ ସାଥିରେ ଆମର ହ୍ରାସ କରିବାର ଇଚ୍ଛା ଅଛି। କୃଷ୍ଣ ଯେତେବେଳେ କହିଲେ ଗୋପୀମାନଙ୍କୁ ତମେ ଚାଲିଲା ତୁମର ବ୍ରଜପୁରକୁ ଗୋପପୁରକୁ ଚାଲିଲା, ଏଠା ରହ ନା, ସେଇ ସମୟରେ ଗୋପୀମାନେ କଲେ କ'ଣ, ଶୁଣି ଗୋପପୁର ଜନେ ହୋଇଲେ ଚକିତ, ହୋଇଲେ ବଜ୍ରବାଜି ସ୍ଥାପର ଅନ୍ତେ ଜେହେ ଯାତ୍ରା ସେହି ମତି ହେ, ଆଉ ଏକ କୁଆରେ ଏକ ବୋଲେ କି କରିବା ସହି ସେହି ମତି, ଆଜ୍ଞା କୃଷ୍ଣଙ୍କ ଠାରୁ ନିରାଶ ବାଣୀ ଶୁଣି ଗୋପୀମାନଙ୍କର ଶିରରେ ଯେପରି ବଜ୍ର ବୋଲନ୍ତେ ଇନ୍ଦ୍ରଙ୍କର ବଜ୍ର ସ୍ଥଗିତ ହେଇଗଲେ ସବୁ, ଆଉ
निराश बाणी शुणी स्थगित हो गए मती हेले बाड़ी एक कु आर एक को बोले कि करवा सब कौन कर ପିଲା ଛୁଆ ଘର ସଂସାର ସବୁ ଛାଡ଼ିକି ଆସିଲେ ଏ ଠାକୁର ନଟ ନଟ ନାଗର କୃଷ୍ଣ ଆଲୋ ଏମିତି କଣ ଆମକୁ କହିଲେ ଆମେ କରିବା କଣ କି କଣ କରିବା ଜୀବନ ଖର୍ଚ୍ଚ କରିବା ଖୁଚୁରା ପଇସା କଲା ଦଶ ନେ ଅଧର କାମୁଡି କର ଶିର ଆଜି ଦର୍ଶନେ ବୋଲନ୍ତ ଦାନ୍ତରେ ଅଧରକୁ କାମୁଡ଼ି ହାତ ଶିରରେ ମାରିଲେ କହିଲେ କ'ଣ କରିବା କୁଚ ଯୁଗଳେ ନୀର ପଡ଼େ ଆଖିରୁ ଧାରାଧାର ନୀର ପଡ଼େ ସୀତା ବନବାସରେ ମଧୁସୂଦନ ରାଓ ଲେଖିଲେ ଝର ଝଲୋ ତକ ଧାରାନ ପିଅନୁ ଧାରଧାର ଲୋକ ଝଡ଼ି ପଡ଼ିଲା ଆଜି ବକ୍ଷ ତିନ୍ତି ଗଲା ତନୁ ବୋଲନ୍ତି ଦେହ ମଧ୍ୟ ତିନ୍ତି ଗଲା ଆଉ ସମ୍ଭାଳି ପାରିଲେନି ଆମ୍ଭେ ଅଭାଗି ଗୋପ ନାରୀ କିମ୍ବା ଗୋପକୁ ଯିବୁ ଛାଡ଼ିଲୁ ବିଷୟା ବିଷାଦ ଏ ଗୋପନାରୀ ଆଉ ଗୋପକୁ କାହିଁକି ଯିବ ସ୍ୱାମୀକୁ ଛାଡ଼ି ଆସିଲୁ ପୁତ୍ର ପୌତ୍ରୀ ଛାଡ଼ି ଆସିଲୁ ବିଷୟ ବିଷାଦ ତେଜିଲୁ ଆଉ କାହିଁକି ଯିବୁ ତୁମ୍ଭ ଯୋଗୁ ସିନା ଗୋକୁଳେ ଆମ୍ଭ ରହି ଯିବ ଚାହିଁବ ଯେବେ ଗୁଆଳି ପ୍ରାଣ କିମ୍ବା ପିଥିବ ତୁମ୍ଭ ଯୋଗୁ ହେ କୃଷ୍ଣ ଆମର ଜୀବନ ରହିଛି ଏ ଗୋପ ସକାଳେ ଗୋପାଙ୍କ ନା ଆମେ ବଞ୍ଚିଛୁ ତୁମ୍ଭେ ଯେବେ ନ ଚାହିଁବ ତୁମେ ଆମକୁ ଯଦି ନ ଚାହିଁବ ଏମିତି କଥା କହିବ ତୁମେ ଆମକୁ ଛାଡ଼ି କହିବ ବ୍ରଜପୁର ଏ ପ୍ରାଣ ଆମେ କାହିଁକି ରଖିବୁ ନା ଆଉ ରଖିବୁ ନା କୃଷ୍ଣ କହିଲେ ଯାଅ ଗୋପପୁର ବିଳମ୍ବନ କର ଯାଅ ଗୋପପୁର ବିଳମ୍ବନ ଗୋପପୁର ଯାଅ ଆଉ ବିଳମ୍ବନ କର କଲା ଏ ମାୟା ସଂସାର ମାୟା କାରବାର ରଚିଛନ୍ତି ବେଦବର ଏହାକୁ ଯେ ଜନ ପାଳି ନ ପାରନ୍ତି ନରକେ ବାସ ତାହାର ହେ ଗୋପୀମାନେ ତୁମେ ଗୋପପୁର ଚାଲିଯାଅ ଏ କୂଳର ଯେଉଁ ବ୍ୟବହାର ସେ ବ୍ୟବହାର ତୁମେ ଛାଡ଼ି ଚାଲି ଆସିଛ ଗୌଡ଼ର ବୋହୁ ତୁମର କୂଳର ବ୍ୟବହାର ବୋଲନି ତୁମେ ଗୋପପୁରକୁ ଚାଲିଯାଅ ତୁମର ଶାଶୁ ଅଛନ୍ତି ଶ୍ୱଶୁର ଅଛନ୍ତି ସ୍ୱାମୀ ଅଛନ୍ତି ଗୁରୁଜନ ଅଛନ୍ତି ସବୁ ଛାଡ଼ି ଚାଲି ଆସିଛ ଚାଲିଯାଅ ପ୍ରଣୟ ବଲରେ ଗଙ୍ଗାଧର ମେହେର ଲେଖିଲେ ସ୍ୱାମୀ ଗୁରୁ
स्वामी परम बंधव ससुरा चरण से देवता तांकर देवता होचंती सासु ससुर सर्व संपदर खणी आमर मधुसूदन लिखिले कोन लिखिले कला पिता मा तापरी आउके देवता पिता मा तापरी आउके देवता आउ स्वर्ग राइजे मधुसूदन लिखले बढ़िया कथा पिता माता पर आउके देवता स्वर्ग रे ना 33 कोटी देवता स्वर्ग अच्छा पिता माता टू बड़ ना आशीष सहायक सीना विपद तारिया सी आशीष कले आशीष करी तेणु आम कौन कर पिता माता को आज अनादर कर गोटाए कथा कह गोटाए गीत कला घरे माँ बापा ठाकुर छाड़ी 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 मंदिर को केते लगाऊ धाड़ी आरे ओगाड़ी आरे ओगाड़ी बापा को कहुछु बुढ़ाटा माँ को कहुछु बुढ़िलो बुढ़ी आरे ओगाड़ी घरे माँ बापा अच्छा पुओ जन्म हो जड़े पचारा तुम बापा कौन जाइए बुढ़ा से खड़े बस बुढ़ा कौन बापा कह लाज लगुच कहला जिते कम था मंदिर जाऊ कहीपरबू कि कौन पाऊ गाधोई पाधोई पेटिंगी बारंबार दर्पण देखु असहाय मा पानी मागिले पानी टिके दे रे असहाय मा पानी मागिले कटु कथा कहु मुह छिंचाड़ी अरे ओगाड़ी घरे माँ बापा ठाकुर छाड़ी
ଯେତେ କାମ ଥାଉ ମନ୍ଦିର ଯାଉ, କାମ ଥାଉ କର୍ମ ହେଉଛି ଭଗବାନ, କିନ୍ତୁ ମନ୍ଦିର ଯାଉଛନ୍ତି କ'ଣ କ'ଣ ପାଉଛୁ ଟିକେ କହିଲୁ? ଏ ସ୍ନାନ କରି ଦର୍ପଣ ଦେଖୁଛୁ ବାରମ୍ବାର, ଅସହାୟ ମା ପଡ଼ିଛି ରୋଗରେ, ମା ଡାକୁଛି ପୁଅରେ ପାଣି ଟିକେ ଦେହରେ, କିଏ ଶୁଣୁଛୁ କହିଲା ଏତେବେଳୁ ପାଣି ମାଗୁଛି, କହିଲା ଗୁରୁ ଗୁରୁ ଜନେ ନାହିଁ ଭକତି, ଗୁରୁ ଗୁରୁ ଜନେ ନାହିଁ ଭକତି, ପାଷାଣକୁ ପୂଜି ମାଗୁ ମୁକତି, ଆଉ କେତେ ଦେବା ଦେବୀ ଚିନ୍ତି ଚିନ୍ତି, ପୂଜୁ ଥାଉ ନିରିଜୀବ ମୂରତି, ବାପା ଚାହିଁଛି ପୁଅ ବୋହୁ ଆସନ୍ତୁ, ବାପା ଚାହୁଁଛି ପୁଅ ବୋହୁ ଆସନ୍ତୁ, ମାଗିବି ମୋ ପେଟ ଯାଉଛି ପଡ଼ି ତାର ବାପା ମା ଚାହିଁଛନ୍ତି ସେ ମନ୍ଦିର ଯାଇଛନ୍ତି ଫେରିଲେ, କହିଲେ ପୁଅ ଆସୁ ଆମ ପେଟ ପଡ଼ିଗଲାଣି ସକାଳୁ କିଛି ଖାଇନୁ, ଆସିଲେ ମୁଁ ମାଗିବି। ହଁ ବାପା ମା କହେ ଆସିଲୁ ପୁଅ, ବାପା ମା କହେ ଆସିଲୁ ପୁଅ, କ'ଣ ଯୋଡ଼ାଏ ଖାଇବି ଦିଅ, ବହୁ କହେ ଦେଉଛି ରହ ରହ, ଖାଇବାକୁ ଏରା କେଡ଼େ ଅଥୟ, ଖାଇବାକୁ ଏରା ମରି ଯାଉଛନ୍ତି, ବାପା ଆଖିରୁ ଲୁହ ଯାଏ ଗଡ଼ି ଆରେ। ତେଣୁ ପୁଅ ବୋହୁ ଆସିଲେ, ବାପା ମାଗିଲେ କ'ଣ ଦିଅ ଆମେ ଖାଇବୁ, ବୋହୁ କହୁଛି ଦଉଛୁ, ଖାଇବାକୁ ଏରା ମରିଯାଉଛୁ, ଏପରି ଯେତେବେଳେ କହିଦେଲା ବାପା ଆଖିରୁ ଲୁହଧାର ଗଡ଼ି। ତେଣୁ ବାପା ମା ହେଉଛନ୍ତି ପ୍ରକୃତ ଠାକୁର, ଆମେ ନିର୍ଜୀବ ପୂଜା କରୁଛନ୍ତି। ଭୀମ ବୋହି କହିଲେ ମୂର୍ତ୍ତି ତାର ସିନା ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର, ଆଉ ବିଷ୍ଣୁ ନଟ କୁଟ ମାୟାରେ ପଡ଼ିଣ, କବି କହିଲେ ମୂର୍ତ୍ତି ସିନା ତାର ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର, ବାପା ମାଙ୍କର ଜୀବନ ଅଛି, ସେ ମୁଣ୍ଡିଆଟେ ମାରିଲେ କଲ୍ୟାଣ କରିବ, ପୁଅ ଭଲରେ ଥା। ତେଣୁ ଏ ନିର୍ଜୟକୁ ଆମେ ପୂଜା କରୁଛନ୍ତି, କ'ଣ ବର ଦବ ଦବନି? କୃଷ୍ଣ ଗୋପୀମାନଙ୍କୁ ନିରାଶ ଭାବ କହିଲେ, କହିଲେ ଗୁରୁ ଗୌରବ ସ୍ୱାମୀ, ତୁମର ହେଉଛନ୍ତି ସ୍ୱାମୀ ହେଉଛନ୍ତି ଗୁରୁ, ଆଉ ପିତାମାତା ହେଉଛନ୍ତି ତାଙ୍କର ବାପା ହେଉଛନ୍ତି ଗୁରୁ, ତାଙ୍କୁ ସେବା କର, ତୁମେ ଗୁରୁ ଗୌରବ କିଛି ଜାଣିନା। ଏଇ ସବୁ ଗୋପୀ କହିଲେ, କହିଲା ବନେ ଭାତ ଖାଉ ବା ଛୁରୀ ଚରାଉ ରଖୁଆଳ ମେଳେ ହରି, ଆଉ ଗୁରୁ ଗୌରବ ବାରି ନ ପାରିଲୁ ଲଜ୍ଜା ନାହିଁ କି ତୋ ହରି, କଲା ବନରେ ଗୋପାଳ ପିଲାଙ୍କ ସହିତ ଭାତ ଖାଉ ଗାଈ ଚୋରଉ, ତୁ କ'ଣ ଗୁରୁ ଗୌରବ ଜାଣିଛୁ? ମୁଖେ ଲଜ୍ଜା ନାହିଁ କି ତୋ ହରି, ହେ କୃଷ୍ଣ ତୁମ ମୁଖରେ ଲଜ୍ଜା ନାହିଁ। ଏଇ ସବୁ ଆଉ ଗୋଟେ ପଦ କହିଲେ, ଦିନେ ଗୋପେ ହରି କଲୁ ଦଧି ଚୋରି ମାତା ବାନ୍ଧିଲେ ତୋ ହର, କଲୁ ଦଧି ଚୋରି ମାତା ବାନ୍ଧିଲେ ତୋ ହର, ବିନୟରେ ଆମ୍ଭେ ତାହାଙ୍କୁ କହିଲୁ, ବିନୟରେ ଆମ୍ଭେ ତାହା
ତାହାଙ୍କୁ କହିଲୁ ଛାଡ଼ ଛାଡ଼ ଚକ୍ରଧର ଆରେ ନନ୍ଦର ଚାଟ अधिक पाला देखिबा पाई आमो चैनल सब्सक्राइब करंतु।